ସ୍ଥାନୀୟ ଅଞ୍ଚଳର ସମସ୍ୟା ଠାରୁ ଆରମ୍ଭ କରିକି ସୁବିଧା ସୁଯୋଗ ଯାଏ ପ୍ରତିଟି ପ୍ରତିଶ୍ରୁତିକୁ ଯିଏ ପୂରଣ କରିବ ସେମିତି ପ୍ରାର୍ଥୀ ଦେଖିକି ଭୋଟ ଦେବେ। କିନ୍ତୁ ଆସନ୍ତା 17 ତାରିଖ ଦିନ ଭୋଟ ଗ୍ରହଣ ହେବ, ତା ପୂର୍ବରୁ ଆମେ ଆସିଛୁ ଡେଲାଙ୍ଗ ବ୍ଲକକୁ, ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଡେଲାଙ୍ଗ ବ୍ଲକରେ ଅଛୁ, ଚାନ୍ଦଳ ଗାଁରେ ଅଛୁ। ଏଠାକାର ସ୍ଥାନୀୟ ବାସିନ୍ଦା ମଧ୍ୟ ଆମ ପାଖରେ ଅଛନ୍ତି, ଭୋଟର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସେମାନେ ଏଥର କ'ଣ ଚାହୁଁଛନ୍ତି, ପରିବର୍ତ୍ତନ ଚାହୁଁଛନ୍ତି ନା ସେମାନେ କିଛି ଅଲଗା ଚାହୁଁଛନ୍ତି, ବା ଅର୍ଥାତ୍ ସେମାନେ ଭୋଟ ପ୍ରାର୍ଥୀଙ୍କୁ ଦେଖିକି ଦେବେ ନା ଦଳକୁ ଦେଖିକି ଦେବେ, ଅଞ୍ଚଳର ବିକାଶ ଯିଏ କରିବ ତାକୁ ଭୋଟ ଦେବେ ନା ସେ କ'ଣ ତାଙ୍କର ମନ ଭିତରେ ରହିଛି, ଭୋଟରଙ୍କ ମୁଡ଼ ଆମେ ପରୀକ୍ଷିବା, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା କ'ଣ କହିବେ, ଏଠି ତ ଆପଣ ଆଗରୁ ମଧ୍ୟ ଭୋଟ ଦେଇଥିବେ, ଏଥର ପୁଣି ଉପନିର୍ବାଚନ ହେଉଛି, ପୂର୍ବରୁ ଯେଉଁ ଯିଏ ବିଧାୟକ ଥିଲେ ତାଙ୍କର ମୃତ୍ୟୁ ହେଲା, ଏବେ ପୁଣି ଥରେ ସେଥିପାଇଁ ଭୋଟ ହେଉଛି, 17 ତାରିଖ ଦିନ ଭୋଟ ଗ୍ରହଣ ହେବ, ଆପଣମାନେ ବୁଥକୁ ଯାଇକି ଭୋଟ ଦେବେ, ଏଥର କ'ଣ ଭାବୁଛନ୍ତି, ଆପଣଙ୍କ ଅଞ୍ଚଳର ବିକାଶ କେମିତି ହେଇପାରିବ, କ'ଣ ଚିନ୍ତା କରୁଛନ୍ତି ଆପଣ? ଆଜ୍ଞା ଆମର ଆପଣଙ୍କ ଆମ ଅଞ୍ଚଳର ବିକାଶଧାରା ଏଇଆ, ଆମେ ମୋଦିଙ୍କର ଯେଉଁ ବିକାଶଧାରା ଚାଲିଛି ଆମେ ମୋଦିଙ୍କ ଲାଇନ୍ରେ ଯିବାକୁ ଚାହୁଁଛୁ, ପରିବର୍ତ୍ତନ ଏଠି ଚାହୁଁଛୁ। ଏଠି ବିଜେଡ଼ି ସରକାର ଯେଉଁ ଭଳିଆ ରାଜନୀତି ଅରାଜକତା ଶାସନ କରିଛି ସେଇଟାକୁ ଆମେ ବନ୍ଦ କରିବାକୁ ଚାହୁଁଛୁ, ସେଇଟା ଆମେ ବନ୍ଦ କରିବୁ, ଏଇ ପୌରନିର୍ବାଚନରେ ଆମେ ବନ୍ଦ କରିକି ଦେଖାଇଦେବୁ ଯେ ମୋଦିଙ୍କର ପରିଣାମ କେତେ ଆଉ କେଉଁ ଭଳିଆ ମୋଦିଙ୍କର ଶାସନ ସେଇଟା ଏଠି ଦେଖାଇ ହେବ ଡେଲାଙ୍ଗ। ଏଠି ତ ଯେ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ସିଏ ତ ଗତ ପାଖାପାଖି 22 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ଅଛନ୍ତି, ରାଜ୍ୟ ମଧ୍ୟ ଚଳାଉଛନ୍ତି, ଆପଣ କାହିଁକି ମାନେ ଅସନ୍ତୁଷ୍ଟ ଅଛନ୍ତି, କାହିଁକି କେନ୍ଦ୍ର ସରକାର ବା ମୋଦି ସରକାର ପ୍ରତି ଆକୃଷ୍ଟ ହେଉଛନ୍ତି? ଆମର ଏଠି ଆଜ୍ଞା ବନ୍ୟା ହେଲା ଆମେ ରିଲିଫ ପାଇଲୁନୁ, ମୋର ନିଜର ଘର ଭଙ୍ଗା ହେଇଥିଲା, 10,000 ମୋ ଆକାଉଣ୍ଟକୁ ଆସିଥିଲା, ମୋର 10,000 ଡ୍ରପ୍ ହେଲା, ମିଳିଲାନି, ଏପର୍ଯ୍ୟନ୍ତ ମିଳିଲାନି, କ'ଣ କରିବୁ ଏଥିରେ ଆମେ, ଏମିତି ସବୁ ସମସ୍ୟା ଆଜ୍ଞା। ମୁଁ ସାର୍ ଆପଣ କ'ଣ କହିବେ, ଆପଣଙ୍କର ବୟସ ହେଲାଣି, ଏତେଥର କେତେ ନିର୍ବାଚନ ଦେଖିଥିବେ ଆପଣଙ୍କର ପିଲା, ଯେତିବା ଭଲ ଲୋକ ତା ତଳ ପାଇବା ଲୋକ କେହି ଠିକ ନୁହଁ, ସେ ସବୁ ଓଲଟପାଲଟ କାର୍ଯ୍ୟ ସବୁ କରନ୍ତି, ତେଣୁ ସେଇ ଯୋଗୁଁ ଆମେ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛୁ, ପରିବର୍ତ୍ତନ ପ୍ରାୟ ଲୋକ ଆମେ ଚାହୁଁଛୁ ପରିବର୍ତ୍ତନ କରିବୁ ବୋଲି। ପ୍ରଚାର ତ ଦେଖୁଥିବେ, ପ୍ରଚାର ଗାଡ଼ି ଆସୁଥିବ, ବିଭିନ୍ନ ଦଳର ଏଠିକି ଆସୁଥିବ, କ'ଣ ସେମାନେ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି? ସେ ପ୍ରତିଶ୍ରୁତିରୁ ଆମକୁ କ'ଣ ମିଳିବ, ଯେ କଥା ଗୋଟାଏ କାର୍ଯ୍ୟ ଗୋଟାଏ, ସେଥିରୁ ଆମକୁ କ'ଣ ମିଳିବ, ତେଣୁ ଆମେ ଦେଖୁଛୁ ଯେ ଆମେ ପରିବର୍ତ୍ତନ ଚାହୁଁଛୁ, ଆମେ ପରିବର୍ତ୍ତନ କରିବା ପାଇଁ ଆମେ ପ୍ରାୟ ଲୋକଙ୍କର ଉଦ୍ଦେଶ୍ୟ ପରିବର୍ତ୍ତନ। ମୁଁ ସାର୍ ହାତରେ ଦା ଧରିଛନ୍ତି ମାନେ ଚାଷବାସ ଆପଣଙ୍କର ନିହାତି ଭାବେ କୂଳ ବ୍ୟବସାୟ, ଚାଷବାସ ଏଠି କେମିତି ହୁଏ, ମାନେ ଧାନ ଚାଷ ଗୋଟେ ଫସଲ ତ ଆମେ କରୁଛୁ, ଗୋଟେ ଫସଲ ଆମେ ଆମର ସାର ଧାନ ହେଉନି, ଚାଇଚିନ ଧାନ ଖରା କରିକିରି ଧାନ ଇଏ କରୁଛୁ। ଜଳସେଚନ ସୁବିଧା ଅଛି ଅଞ୍ଚଳରେ? ଅଛି, ତାର ଯେଉଁ ଡିଷ୍ଟାନ୍ସ ଅଛି, ପୁଣି ହବାର ଅଛି, ପଏଣ୍ଟ ଗୋଟା ବସିବାର ଅଛି, କେନାଲ ସୁବିଧା ନାହିଁ, କେନାଲ ସୁବିଧା ନାହିଁ, କେନାଲ ସୁବିଧା ତ ଆମର ପାଣି ଆସିଲାନି ବୋଲି ସେ ଯୋଗୁଁ ଆମେ ତାକୁ ବର୍ତ୍ତମାନ ଆମର ଇରିଗେସନ ଇଏ ହେଲା, ଆଉ ପାଣି ଆସିବନି ଆଡ଼େ କେନାଲ। ଭାଇନା ଯେମିତି କହୁଥିଲେ ଯେ ବନ୍ୟା ହେଲା ତାଙ୍କ ଘର ଭାଙ୍ଗିଗଲା, ତ ଏଠି ବନ୍ୟାର ସମାଧାନ ଯେମିତିକି ପାଣି ପଶିଥିଲା ଟୋଟାଲ ଆମର ଏଠି ପବନ ଇଆଡ଼ୁ ଗଲା, ପୁରୀରୁ ବାହାରିଲା ନା ନାଇଁ ଫନି, ପୁରୀରୁ ବାହାରିଲା, ପିପିଲିରେ ହେଲା 90, ଆମର ଏଠି ହେଲା 75, ଏଇ ପ୍ରକାର କାର୍ଯ୍ୟ ସବୁ ହେଲା, ଆମେ କିଛି ପାଇଲୁନୁ, କିଛି ପାଇଲୁନୁ ଆମେ, ଯାହାଫଳରେ ରିଲିଫ ପୁଞ୍ଜା ବି ଆମକୁ ମିଳିଲାନି, ତେଣୁ ଆମେ ଆମେ ପରିବର୍ତ୍ତନ ଚାହୁଁଛୁ, ଆମେ ପରିବର୍ତ୍ତନ ଆମକୁ ଦରକାର, ଆଉ କ'ଣ ପରିବର୍ତ୍ତନର ହାୱା ଆମେ ଦେଖୁଛୁ ଏଠି। ତେବେ ଏଠି ଜଣେ ମାଉସୀ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ମାଉସୀ ଗୋଟେ ଛୋଟ ଦୋକାନ ଦେଇକି ଚଳୁଛନ୍ତି, ତେବେ ତାଙ୍କର ବର୍ତ୍ତମାନ ଆର୍ଥିକ ସ୍ଥିତି କ'ଣ ଏବଂ ସେ ଏଇ ନିର୍ବାଚନକୁ ନେଇକି କେତେ ଆଶାବାଦୀ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମାଉସୀ କ'ଣ କହିବେ, ଏଇ କିଛି ସମୟ ଆଗରୁ ଆପଣ ଯାହା କହୁଥିଲେ, କେତେ ଆଶାବାଦୀ ଏଥର ଭୋଟ ହେବ, ପୁଣି ଥରେ ପୁଣି ଆଉ ଥରେ ନେତା ଆସିବେ, ସେମାନେ ତାଙ୍କର କର୍ମୀମାନେ ଆସିବେ, ବଡ଼ ବଡ଼ ରାଲି ହେବ, ମୋଟରସାଇକେଲ ବୁଲିବ, ଗାଡ଼ି ବୁଲିବ, ତାକୁ ଦେଖିକିରି ଆପଣ କ'ଣ କେତେ ଆଶାବାଦୀ ଅଛନ୍ତି? ମୁଁ ଆଶା କ'ଣ, ଯିଏ ଭଲ କରିପାରିବେ ସିଏ ତ ସେଇଆଙ୍କୁ ମୁଁ ଧରିବି, ଆଉ କ'ଣ କରିବି ଯେ, ମୁଁ ତ କିଛି ଜାଣିପାରେନି, ମା ବାପ ଘର ଭାଗିଗଲା ଯେ ଆଜି ଯାଏଁ ଘର ହେଇପାରିଲାନି। ଘର କେମିତି ଆଜ୍ଞା ଭାଗିଲା? ସେଇ ଫନିରେ ଭାଗିଛି, ବାତ୍ୟାରେ ଭାଙ୍ଗିଗଲା, ଭାଗିଛି, ଏଇଠି ଓହଳିଛି ସବୁ ଘର, ସେମିତି ଠିଆ ହେଇଛି କାନ୍ଥ। ଯୋଉ ସରକାର ତ କହିଥିଲେ ଯାହାର ପୁରା ଘର ଭାଙ୍ଗି ଯାଇଥିବ ତାକୁ 95,000 ଟଙ୍କା ଦେବେ, କିଛି ନାହିଁ ଦେଲେ ନାହିଁ, ଆଉ କ'ଣ ଦେଇଥିଲେ ବାତ୍ୟା, କ'ଣ ଦେଇଥିଲେ ମୁଁ ଆଉ କ'ଣ ଜାଣିଛି ଯେ କହିବି, କିଛି ଦେଇନାହାନ୍ତି। ଆଉ ମୋର ତ ସେଠି କାଳିଆ ଯୋଜନା ଲେଖିଥିଲେ ଯେ ମୋର କାଟିଦେଲେ, ମୋତେ ଦେଇଥିଲେ ଟିକେ, ମୁଁ ଯାଇଥାନ୍ତି ଡାକ୍ତରଖାନା, ଯାଇଥାନ୍ତି ଭଲ କରିଥାନ୍ତି, ଅଣ୍ଟା ପାଠି ଆଉ କ'ଣ ହେଉଛି, ବଇଛି ଖାଜ ମାଧରପୁରୀ। ଏଇଠି ସରକାରଙ୍କର ଗୋଟେ ଯୋଜନା ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, କେମିତି ଲୋକମାନେ ଯେଉଁ ଯାଇ ଡାକ୍ତରଖାନାକୁ ଯାଇକି ମାଗଣାରେ ଚିକିତ୍ସା ହେଇପାରିବେ, ଭଲ ହେଇପାରିବେ, ସେ ତାର ସୁବିଧା ଆପଣଙ୍କୁ ମିଳିଛି? କାହିଁ ଯେ ମୋତେ କିଛି ମିଳିନି, ମିଳିନି, କ'ଣ ଅସୁବିଧା ହେଇଛି ଆପଣଙ୍କର ଏବେ? ମୋର ତ ସବୁ ଅସୁବିଧା କ'ଣ ନାହିଁ ଯେ, ମୁଁ ତ ଏଠୁ ଏତକ କ'ଣ ହେଉଛି ଯେ, ମୋଟରେ ବାପ ଚାଲିପାରୁନି, ଏଇଠୁ ସେ ଯାଏଁ ଗଲେ ମୋର କ'ଣ ହେଇଯାଉଛି,
ଭୋଟ ଦେବି ମତେ ଯେ ପୁଅ ଯାହାକୁ କହୁଛି ସେ ଭୋଟ ଦେବି ପୁଅ ଯାହାକୁ କହିବେ ତାକୁ ଭୋଟ ଦେବେ ଭୋଟ କିନ୍ତୁ ଦେବେ ମା ମୋର ଯେ ମୁଁ ଯାହାର ମା ମୁଁ ସେ ଭୋଟ ଦେବି ବାପା ଭଲ ଚାହୁଁଛି ସମସ୍ତେ ଖୁସିରେ ରହ ଖୁସିରେ ଦିନ କଟାଅ ହସ ଖୁସି କର କଳିକ ଜିଆ ଲଗାଅନି କି ମାଡ଼ ପିଟି ହନି ସମସ୍ତେ ନିଜକୁ ନିଜେ ରାମ ଭରତ ଶତ୍ରୁଘ୍ନ ଯେମିତି ହେଇଥିଲେ ଚିହ୍ନା ଚିହ୍ନି ସେମିତି ଚିହ୍ନି ଯା ଦୁର୍ଯ୍ୟୋଧନ ବଂଶ ପରି ହନି ମୋର ଏତିକି ପ୍ରାର୍ଥନା ସମସ୍ତଙ୍କି ମୋତେ ହାଲେ ଡର କଳିକ ଜିଆ ସେମିତି କଳିଯୁଗ ଇଏ ଆଉ କଣ ପରିବର୍ତ୍ତନ ହବ ଯେ ସେମିତି ପିଲା ଗୁଡାକ ସେମିତି କଳିକ ଜିଆ ନଗାନ୍ତି କି ଭଲ ହୁଅନ୍ତି ମନ୍ଦ ହୁଅନ୍ତି ଏମିତି ହଉଛି ଏ ଯୁଗ ତ ହେଇଛି ଆଉ କଳିକ ଜିଆ ଆପଣ ଚାହୁଁନାହାନ୍ତି ନା ମୁଁ ଚାହୁଁନି ସେଗୁଡାକ ହବା ପାଇଁକା ମୋର ସମୟ ହେଲେ ମୁଁ ଏଥର ଯିବି ମତେ ଟିକେ ଖୁସି ଚାହୁଁଛି ମତେ ସମସ୍ତେ ହସିକିରି ମତେ କହ ସମସ୍ତେ ଖୁସି ଟିକେ ଦେଲେ ମୁଁ ଖୁସି ହେଇଯିବି ସମସ୍ତଙ୍କର ଶାନ୍ତି ଚାହୁଁଛନ୍ତି ଖୁସି ଚାହୁଁଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ କିପରି ଭାବେ କୌଣସି ପ୍ରକାର ଝଗଡ଼ା କଳିକଜିଆ ନ ହଉ ସେ ନେଇ ତାଙ୍କର ଆଶା ଅଛି ତେବେ ଆମେ ପ୍ରତିକ୍ରିୟା ନେବ ଭାଇନା ଅଛନ୍ତି ଭାଇନା କ'ଣ କହିବେ ଏଥର ପୁଣି ଉପନିର୍ବାଚନ ହବ ଆପଣମାନେ ଭୋଟ ଦେବେ ତେବେ ଏଥର ଆପଣ କ'ଣ ଆଶା ରଖୁଛନ୍ତି କେତେ ଭୋଟ ନାହିଁ ଭୋଟ କଟିଯାଉଛି ଆଉ କାହିଁକି କଟିଗଲା କହିପାରିବି ମୁଁ ଭୁବନେଶ୍ୱରରେ ରହୁଛି ଭୁବନେଶ୍ୱର ରହୁଛି ଏଇଠିକାର କିନ୍ତୁ ଘର ଏଇଠି ଘର ଏଇଠି ଭୋଟଟା କଟିଯାଇଛି କଟିଯାଇଛି କିନ୍ତୁ ଭୁବନେଶ୍ୱରରେ କାର୍ଡ଼ଟା ଅଛି ଆଉ କାର୍ଡ଼ ଭୁବନେଶ୍ୱରକୁ ଉଠେଇଛି ଆଜ୍ଞା ନିଶ୍ଚିତ ଭାବରେ ତାଙ୍କର ଭୁବନେଶ୍ୱରରେ ଅଛି ତାଙ୍କର ଭୋଟର ଆଇ କାର୍ଡ଼ ସେ ସେଠାରେ ଭୋଟ ଦେଉଛନ୍ତି ଆହୁରି ଜଣେ ଭାଇନା ମଧ୍ୟ ଅଛନ୍ତି ମୂଷା ଅଛନ୍ତି ମୂଷା କ'ଣ କହିବେ କ'ଣ କହିବେ ମୂଷା ଏଥର ହଁ ଉପନିର୍ବାଚନ ହେବ କ'ଣ କହିବେ ତା ବିଷୟରେ ଏଇ ଯେଉଁ ଭୋଟ ଦେଖୁଛନ୍ତି ପ୍ରଚାର ହେଉଛି 17 ତାରିଖ ଦିନ ଭୋଟ ହଁ ଭୋଟ ତ ହବ ଆଉ ଆମେ ତ ପରିବର୍ତ୍ତନ ଚାହୁଁଛୁ ଆଉ ପରିବର୍ତ୍ତନ ଚାହୁଁଛନ୍ତି କାହିଁକି ଆଜ୍ଞା ପରିବର୍ତ୍ତନ ଦରକାର ହେଲା ହଠାତ୍ ପରିବର୍ତ୍ତନ ହେଇଗଲାଣି 15-20 ବର୍ଷ ହେଇଗଲାଣି ଆଉ ଗୋଟେ କି ନୂଆ ଆସିଲେ ଆଉ ନୂଆ ଆସିଲେ ଭଲ ହେଇ ହେଇଗଲି 20-25 ବର୍ଷ ହେଇଗଲାଣି ଆଜ୍ଞା ଆଉ ଜଣେ କି ଆସୁଛି ସେ 5 ବର୍ଷ କ'ଣ କରୁଛି ଦେଖିବା ଆଗେ ଠିକ୍ ଅଛି ଆମେ ପ୍ରତିକ୍ରିୟା ନେଉଥିଲେ ସ୍ଥାନୀୟ ବାସିନ୍ଦା ଏଠାରେ ଥିଲେ ଚାନ୍ଦଳ ଅଞ୍ଚଳର ଡେଲାଙ୍ଗ ବ୍ଲକ ଏବଂ ଏଠାରେ ତାଙ୍କର ଯାହା ମୁଖ୍ୟ ସମସ୍ୟା କୁହାଯାଇପାରିବ ବନ୍ୟା ଯେତେବେଳେ ବି ହୋଇଥାଏ ଅଞ୍ଚଳ ବନ୍ୟା ପ୍ରବଳ ଅଞ୍ଚଳ ବନ୍ୟା ଯେତେବେଳେ ହୋଇଥାଏ ଘରଦ୍ୱାର ଭାଙ୍ଗି ଯାଇଥାଏ କିନ୍ତୁ ତାଙ୍କୁ ପ୍ରତିଥର ପ୍ରତିଶ୍ରୁତି ମିଳିଥାଏ ଘର ଭଙ୍ଗା ସହାୟତା ମିଳିବ ରିଲିଫ୍ ମିଳିବ କିନ୍ତୁ ଅନେକ ସମୟରେ ସଠିକ୍ ଭାବରେ ତାହା ସେମାନଙ୍କୁ ମିଳିପାରିନଥାଏ ସେଥିପାଇଁ ସେମାନେ ଏଥର ପରିବର୍ତ୍ତନ ଚାହୁଁଛନ୍ତି କେହି ଜଣେ ଅନ୍ୟ ଜଣେ କିଏ ଲୋକପ୍ରତିନିଧି ଆସିଲେ ତାଙ୍କ ପାଇଁ ତାଙ୍କର ସମାଧାନ ଯାହା ସମସ୍ୟା ରହିଛି ସମାଧାନ କରିପାରିବେ ଏବଂ ସେ ନେଇ ମଧ୍ୟ ସେମାନେ ଆଶାବାଦୀ ଅଛନ୍ତି ତେବେ ଦେଖାଯାଉ 17 ତାରିଖ ଦିନ ଭୋଟ ଗ୍ରହଣରେ ଫଳାଫଳ କ'ଣ କହୁଛି ପ୍ରକୃତରେ ଏଠାରେ ସ୍ଥାନୀୟ ଅଧିବାସୀଙ୍କର ଯାହା ଆଶା ରହିଛି ଯାହା ବିଶ୍ୱାସ ରହିଛି ସେହି ବିଶ୍ୱାସକୁ ଆଧାର କରିକି ଯିଏ ପ୍ରାର୍ଥୀ ଯିଏ ଅଛନ୍ତି ସେମାନେ ଯେତେବେଳେ ବିଧାୟକ ଭାବେ ଜଣେ ହିଁ ଯିଏ ହେଲେ ବିଜୟ ହେବେ ସିଏ କେତେ ପୂରଣ କରିପାରୁଛନ୍ତି ପିପିଲିରୁ କ୍ୟାମେରା ପର୍ସନ୍ ଜିତେନଙ୍କ ସହ ପ୍ରଦୀପ୍ତ ମହାପାତ୍ର ଅର୍ଗସ୍ ନ୍ୟୁଜ୍